ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ଓରବର ସିଂହ ଗ୍ରାମ ପଞ୍ଚାୟତରେ ପଶିଲା ପ୍ରଥମ ବନ୍ୟା ଜଳ। ଲଗାଣ ବର୍ଷା ପରେ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ଓରବଙ୍ଗ ସିଂହ ଗ୍ରାମ ପଞ୍ଚାୟତରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ପ୍ରବେଶ କରିଛି। ଫଳରେ ପଞ୍ଚାୟତର ନିମ୍ନାଞ୍ଚଳରେ କିଛି ଗ୍ରାମ ଜଳମଗ୍ନ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସତର୍କତା ଜାରି କରାଯାଇଛି। ମୋ ନାଁ ସଞ୍ଜୟ କୁମାର ଅଛି। ମୁଁ ଓରବର ସିଂହ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି। ଆଜି ଯେଉଁ ବନ୍ୟା ଦୀର୍ଘ 4 ଦିନ ହେଲା ଆମ ପଞ୍ଚାୟତର ସବୁ ଗାଁ ଗୁଡ଼ାକୁ ଜଳମଗ୍ନ କରି ରଖିଛି ଏବଂ ଏ ବନ୍ୟା ମଧ୍ୟ ଆମ ପଞ୍ଚାୟତକୁ ପ୍ରତିବର୍ଷ ଏମିତି କ୍ଷତିଗ୍ରସ୍ତ କରିଥାଏ। ଏଥରକ ଚଳିତ ବର୍ଷ ବନ୍ୟା ପାଣି ଆସୁ ଆସୁ ପ୍ରଶାସନ ତରଫରୁ ଜିଲ୍ଲା ପ୍ରଶାସନ ତରଫରୁ ସବ୍ କଲେକ୍ଟର ସାର୍, ବିଡ଼ିଓ ସାର୍ ଏବଂ ତହସିଲଦାର ସାର୍ ଆସି ଲୋକମାନଙ୍କ ଦୁଃଖ ଦୁର୍ଦଶା କେମିତି ଅଛନ୍ତି, କ'ଣ ନାହିଁ, କ'ଣ ହେଇପାରିବ ସେସବୁ ଜିନିଷ ତଦାରଖ କରିଥିଲେ। କାଲି ଆମର ମାନ୍ୟବର ବିଧାୟକ ଖୋର୍ଦ୍ଧା ମଧ୍ୟ ଆସିକି ଲୋକମାନଙ୍କର ସୁଖ ଦୁଃଖ ବୁଝି ଲୋକଙ୍କର ସୁବିଧା କେମିତି ହେଇପାରିବ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତତ୍ସହିତ ପୂର୍ବତନ ବିଧାୟକ ମଧ୍ୟ ଆସିଥିଲେ। ତେଣୁ ସମସ୍ତେ ଆମେ ମଧ୍ୟ ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ଗ୍ରାମବାସୀ ସମସ୍ତେ ମଧ୍ୟ ସଜାଗ ଅଛୁ କେତେବେଳେ ଅସୁବିଧା ସୁବିଧା ହେବ। କାରଣ ଏବେ ମଧ୍ୟ ଶୁଣୁଛୁ ହୀରାକୁଦ ପୁଣି କ'ଣ ଆହୁରି କିଛି ଗେଟ୍ ଖୋଲିଲାଣି ବୋଲି। ତେଣୁ ତାହା ନିଶ୍ଚିତ ପକ୍ଷେ ଆମକୁ ପାଣି ବଳାବଳ ହେବ, ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ବାତ୍ୟା ସ୍ଥଳ ଆଜ୍ଞା ଯେଉଁ ଆମର ଅଛି, ସେ ବାତ୍ୟା ସ୍ଥଳ ଯେଉଁ ବର୍ତ୍ତମାନ ଆମ ଓରବର ସିଂହ ପଞ୍ଚାୟତରେ ଗୋଟିଏ ବାତ୍ୟା ସ୍ଥଳ ହେଉଛି ଲେଖନପୁରରେ। ସେଇ ମୌଜାଟିକି ଛାଡ଼ିଦେଲେ ଆଉ ସବୁ ମୌଜା ଗୁଡ଼ାକ ଆମର ବର୍ତ୍ତମାନ ବନ୍ୟା ଭିତରେ। ଯେହେତୁ ସେଠି ବନ୍ୟା ପାଣି ଆମର ପହଞ୍ଚି ନାହିଁ, ତେଣୁ ବାତ୍ୟା ସ୍ଥଳରେ ଆମେ ସବୁବେଳେ ଓପନ୍ ରଖିଛୁ। ସେମିତି କିଛି ଅସୁବିଧା ପରିସ୍ଥିତି ସୃଷ୍ଟି ହେଲେ ଲୋକମାନଙ୍କୁ ସେଠି ଏଭାକୁଏଟ୍ କରିବୁ। ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଉପଜିଲ୍ଲାପାଳଙ୍କ ସମେତ ଖୋର୍ଦ୍ଧା ବ୍ଲକ ଭିଡିଓ, ତହସିଲଦାର ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ। ଦୁର୍ଗାପୁରକୁ ଆମର ୱାର୍ଡ଼ ମେମ୍ବରଙ୍କ ପ୍ରତିନିଧିତ୍ୱ ମୁଁ କରୁଛି। ଆଉ ମୋ ନାଁ ହେଲା ଅବକାଶ ମଙ୍ଗରାଜ। ଆଚ୍ଛା, ଆପଣ ଏଇ ଯେଉଁ ପଞ୍ଚାୟତ ନାଇଁ କାଲି ଦେଖନ୍ତୁ, କାଲି ହିରୁମୁଳିରେ ଶୁଖିଲା ଖାଦ୍ୟ ଦେଇଥିଲେ ବି ପ୍ରଶାସନ ତରଫରୁ ଦେଇଥିଲେ, ଆଉ ରନ୍ଧା ଖାଦ୍ୟ ବି କାଲି ହିରୁମୁଳି ଦେଇଥିଲେ। ଆଜି ଆମର ଡିହଖଳା ଦୁର୍ଗାପୁରରୁ ସକାଳେ ଆଣିକି ଶୁଖିଲା ଖାଦ୍ୟ ଦେଇଥିଲେ। ତାପରେ ଫ୍ରି କିଚେନ୍ ଚାଲିଛି, ରୋଷେଇ ଚାଲିଛି, ଦ୍ୱିପହରେ ଆଉ ରାତି ପାଇଁ ରୋଷେଇ ବି ଚାଲିଛି। ପ୍ରଶାସନ ତରଫରୁ ଏସବୁ ଚାଲିଛି। ବନ୍ୟା ଘେରରେ ଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ସହ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଥିସହ ପ୍ରଶାସନ ପକ୍ଷରୁ ବନ୍ୟା ସମୟରେ କିପରି ସୁରକ୍ଷିତ ରହିବେ, ଅନାବଶ୍ୟକ ଭାବେ ବନ୍ୟା ଜଳକୁ ନ ଯିବେ ଏବଂ ପରସ୍ପରକୁ ସହଯୋଗ କରିବେ ସେ ସମ୍ପର୍କରେ ମଧ୍ୟ ସଚେତନ କରାଯାଇଥିଲା।